ଉଜୁଡ଼ି ଯାଉଛି ସୁନାର ଫସଲ। ଧାନ ବିଲରେ କେନାଲ ପାଣି ଅଭାବ ସାଙ୍ଗକୁ ଚକଡ଼ା ପୋକ ପ୍ରଭାବ ଏବଂ ମଣ୍ଡିରେ ଧାନ ବିକ୍ରି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ପ୍ରମୁଖ ତିନିଟି ସମସ୍ୟାର ସମାଧାନ ହୋଇପାରୁ ନଥିବାରୁ କଟକ ଜିଲ୍ଲା ନିଆଳି ବ୍ଲକର ଚାଷୀ ହତାଶ ହୋଇପଡ଼ିଲେଣି। ହେକ୍ଟର ହେକ୍ଟର ଧାନ ବିଲରେ ଫସଲ ନଷ୍ଟ ହେଉଛି। କୃଷି ବିଭାଗ ଅଧିକାରୀ କିମ୍ବା ଜଳସେଚନ ବିଭାଗ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା କହିଛନ୍ତି ଚାଷୀ। ପୂର୍ବ ବର୍ଷ ଟୋକନ ପାଇଥିଲେ ବି ନିଆଳି ଧାନ ଚାଷୀମାନେ ମଣ୍ଡିରେ ଧାନ ଦେଇପାରୁ ନାହାନ୍ତି। ଅସାଧୁ ଅଧିକାରୀ ବ୍ୟବସାୟୀଙ୍କ କବ୍ଜାରେ ମଣ୍ଡି ରହିଥିବାରୁ ଶାଗ ମାଛ ଦରରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯେତେବେଳେ ଡେଲ୍ଟା ବୁଝିବାକୁ ଯାଉ ସେ ହଁ ଅଧେ ସଫା କଲେ ନାଳ, ଆଉ ଏଣିକି ସଫା କଲେନି। ଆମେ କହିବାରୁ ହଁ ଆଜି ଯିବେ କାଲି ଯିବେ, ତାଙ୍କ ଡିପାର୍ଟମେଣ୍ଟ ଲୋକ ଆସି ଦେଖିକି ଗଲେ, ଦେଖିକି ଗଲେ ନାଳ ସଫା ହେଇନି ବୋଲିକି ଇଏ ବାବୁ କେଉଁଦିନ ଆସିବେ ନା କାଲି ଆସିବେ, ଏମିତି ଏମିତି ଯାଇଛି ଆଉ, କିନ୍ତୁ ନାଳ ପାଣି ଏଠି ଆସେନି କେବେ। ଆଜ୍ଞା ମୋର 3 ଏକର ଖଣ୍ଡେ ପୁରା ଟୋଟାଲ ଜବା ଖାଇଦିଏ। କ'ଣ ଔଷଧ ପକେଇ ପାଇଲେ ନା? ଆଜ୍ଞା ଔଷଧ ପକେଇଛୁ, ବିଭିନ୍ନ ପ୍ରକାର 2-3 ଥର ଔଷଧ ପକେଇଛୁ, ବିଲ କନ୍ଦି କରିଛୁ, ବିଭିନ୍ନ ପ୍ରକାର ପ୍ରତିକାର କରିବା ସତ୍ତ୍ୱେ ଫେଲ ମାରିଛୁ। ଆମର 3 ଏକର ବିଲରେ ହାରାହାରି କ'ଣ 60-70 ହଜାର ଟଙ୍କା ଲସ୍ ହେଲା ଭଳିଆ ଲାଗୁଛି ଆଉ। ସୋସାଇଟି ଲୋନ୍ କରୁଛୁ ସୁଝିପାରୁନୁ, ଆଜି ଘର ଅସୁବିଧା ହେଉଛି, କାର୍ଯ୍ୟ ମେଣ୍ଟନ କରିପାରୁନୁ, ଏମିତି ସବୁ ଅସୁବିଧା ସବୁ ଆଉ। ମାନେ ଯେଉଁ ସରକାର କହୁଛନ୍ତି ଚାଷୀ କଲ୍ୟାଣ ପାଇଁ, ବାସ୍ତବରେ କ'ଣ ଚାଷୀଙ୍କ କଲ୍ୟାଣ କରା? କାଇଁ କିଛି ନାହିଁ, ସରକାର ଡିକ୍ଲେୟାର କରୁଛନ୍ତି କିନ୍ତୁ କେଉଁମାନେ ହାସଲ ତ କରିଦେବେ, ଆମେ ତ ମରିଯାଉଛୁ ଆଉ ଚାଷୀମାନେ ମରିଯାଉଛନ୍ତି। ନିଆଳି ବ୍ଲକର 23ଟି ପଞ୍ଚାୟତର ହଜାର ହଜାର ଚାଷୀ ଏବେ ଚାଷ ବିମୁଖ ହୋଇପଡ଼ିଲେଣି। ବିଶେଷ କରି ଅଲଣା, ନୂଆଗାଁ, ନିଆଳି, ମାଧବ, କପାସି, ରତନପୁର, ବିନିଶପୁର, ବାହାରଣା, ବିଳାଶୁଣୀ ଆଦି ଅଞ୍ଚଳର ଚାଷୀଙ୍କ ସମସ୍ୟା ବଢ଼ୁଛି। ଏପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଜଳସେଚନ ବିଭାଗ ସହକାରୀ କୃଷି ଅଧିକାରିଣୀ। ନିଆଳି କୃଷି ସୂଚନା ଓ ପରାମର୍ଶ କାର୍ଯ୍ୟାଳୟର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନାଲ ସଫା ବାବଦରେ ଅଧିକାରୀମାନେ କୋଟି କୋଟି ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ନେତା ନେତା ତ ତାଙ୍କ ନିଜ କଥା ବୁଝିପାରିବେ, ଆମ ଚାଷୀଙ୍କ କଥା କ'ଣ ବୁଝିବେ? ସେ ଖାଲି ଦେଖନ୍ତୁ କେଉଁଠି MLA ଗାଣ୍ଡରେ ଗଡ଼େଇବୁ, କେଉଁଠି ନାଳ କାମ ଫଲ୍ସ ବିଲ୍ କରି ଖାଇବୁ, ସେ ଚାଷୀଙ୍କ କଥା କିଏ ବୁଝିବେ? ଭୋଟ ବେଳେ ଖାଲି ପ୍ରତିଶ୍ରୁତି ଦେଇ ଭୋଟ ସହିଲେ ସହିଲା କ'ଣ? ଆମ କରିଦେ ନା ତମ ଗାଁକୁ ରାସ୍ତା କରିଦେବୁ, ନାଳ ବୋରିଂ ବସେଇଦେବୁ, ଅମକ ସମକ କରିବୁ, ପ୍ରତିଶ୍ରୁତି କାମ ସହିଲେ ସହିଲା କ'ଣ? ଚାଷ ଆଗ ଅପେକ୍ଷା ବହୁତ ଭଲ ଚାଷ ହେଉଛି, ଭଲ ରୀତିମତ ହେଉଛି, ସାର ଦିଆହେଉଛି, ସବୁ ପ୍ରକାର ହେଉଛି, ଯେମିତି ହେବା କଥା ହେଉଛି, ହେଲେ ଆମେ କ'ଣ କରିବୁ? ଦୈବ ଦୁର୍ଘଟଣା କିଏ କ'ଣ କରିବ? ଯଦି ହଠାତ୍ କିନା ଗୋଟେ ପୋକ ପୋକ ଲାଗିଲା, ଯେଉଁ ଚାଷରେ ପୋକ ଲାଗିଲା ସିଏ କ'ଣ କରିବ? ମୁଣ୍ଡରେ ହାତ ଦେଇକି ପଡ଼ିଛନ୍ତି ଦେଖିବେ। ବର୍ତ୍ତମାନ ଗୋବିନ୍ଦପଦା ଗହୀର ପ୍ରାୟ ଜାଗାରେ ଇଏ ଲାଗିଯାଇଛି, ପୋକ ଲାଗିଯାଇଛି। ଗଭର୍ଣ୍ଣମେଣ୍ଟ ଜମା ଟୋଟାଲି ଇରିଗେସନ୍ ଉପରେ ଧ୍ୟାନ ଦେଉନି, ଟ୍ୟାକ୍ସ ଆପଣ ଦେଉଛନ୍ତି? ହଁ ଜଳକର ଦିଆହେଉଛି, ଦେଖୁନାହାନ୍ତି ଆମ କେନାଲରେ ଜମା ପାଣି ଆସୁନି, ଠିକ୍ ପାଣି ଆସିବାକୁ ସେ ଖୁସି କାଟି ନେଉଛନ୍ତି, ସେ ଆମ କଟି ନେଉଛନ୍ତି, ଆମ ଇରିକି ପାଣି ଆସୁନି। ଫଲ୍ସ ବିଲ୍ କରି କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି ସବୁ ଖାଇଦେଉଛନ୍ତି, ଆମ କେନାଲରୁ ପାଣି ଆସିବନି, ସବୁ ସଫେଇ ଅଧା ଆସିକି ଡୋଜର ଆଣିକି ଅଳ୍ପ ରାମ୍ପି ଦେଇକି ପଳଉଛନ୍ତି, ଆଉ ହେଇଗଲା ତମର କହିଲା କୁ ଧମକ ଧମକ ଦେଖୁନ, ଆଉ ତମ ଆଡ଼ିକି ପାଣି ଯିବନି, ନାଳ ସଫା ହେବନି ସାର, ଏମିତି ପାଣି ମଡ଼େଇକି ପଇସା ଦେଇକି ପାଣି ମଡ଼େଇକି ଆମେ କରୁଛୁ, ନହେଲେ ବିଲ ମଲାଣି ଆଥର ସେମିତି କେତେ ବିଲ ଜଳି ଯାଇଥିଲା, ଏ ବର୍ଷ ସବୁ ଜଳିଯିବ, ଆଉ ଝାଉଁଲାଣି ଧାନ ଥୋଡ଼ ବାହାରିପାରୁନି। ଚକଡ଼ା ପୋକ କାରଣରୁ କ୍ଷତି ସହିଥିବା ଚାଷୀ କ୍ଷତିପୂରଣ ଦାବି କରିଛନ୍ତି। ଏହାସହ ମଣ୍ଡି ସମସ୍ୟାର ସମାଧାନ ପାଇଁ ସରକାର ନୀତିଗତ ପରିବର୍ତ୍ତନ କରିବାକୁ ଦାବି ଜୋରଦାର ହୋଇଛି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।